ଗଞ୍ଜାମ ଜିଲ୍ଲାର ଚୋରା ବାଲି ସମ୍ରାଟଙ୍କ ମୋବାଇଲ ଟ୍ରାକିଂ ହେଲେ ବହୁ ବାବୁଙ୍କ ଗୁମର ଖୋଲିବ। ଗଞ୍ଜାମ ଜିଲ୍ଲାର ଚୋରା ବାଲି ସମ୍ରାଟ ପୁଣି ସକ୍ରିୟ। ଗତ ବିଜେଡି ସରକାର ସମୟରେ ନକଲି ୱାଇଫାଇ ଛାପି ଚୋରା ବାଲି ଚାଲାଣ ଅଭିଯୋଗରେ ସମ୍ରାଟକୁ ଗିରଫ କରାଯାଇଥିଲା। ଗିରଫ ପୂର୍ବରୁ ସମ୍ରାଟର ନିମକ ଖାଇଥିବା ବାବୁ କୁଆଡ଼େ ସୂଚନା ଦେଇଦେବା ଫଳରେ ସମ୍ରାଟକୁ ଗିରଫ ବେଳେ ଫୋନ୍ ଆଉ ଜବତ ହୋଇନଥିବା ସେତେବେଳେ ଚର୍ଚ୍ଚା ହେଉଥିଲା। ଏବେ ସମ୍ରାଟର ସବୁ ଚେଲା ଚାମୁଣ୍ଡା, କିଛି ବାବୁ ଓ ପୋଲିସ ଭାଇମାନଙ୍କ ସହଯୋଗରେ ଧୁମଧଡ଼କା ଭାବେ ଖୁଲ୍ଲମ ଖୁଲ୍ଲା ଚୋରା ବାଲି ବ୍ୟବସାୟ ପୁଣି କରିଚାଲିଛନ୍ତି। ନୂତନ ସରକାର ଗଠନ ହେବା ପରେ ବହୁ ବଡ଼ ବଡ଼ କୁବେର ବାବୁମାନଙ୍କୁ ଭିଜିଲାନ୍ସ ବିଭାଗ ଧରୁଥିବା ନଜିର ରହିଛି। ମୁଖ୍ୟମନ୍ତ୍ରୀ ଦୁର୍ନୀତି ଓ ଚୋରା ବ୍ୟବସାୟୀମାନଙ୍କୁ ଛଡ଼ା ଯିବ ନାହିଁ ବୋଲି କହୁଛନ୍ତି। ହେଲେ ଚୋରା ବାଲି ସମ୍ରାଟଙ୍କ ପ୍ରତି ଜିଲ୍ଲାର ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କର କୁଆଡ଼େ ଆଶୀର୍ବାଦ ରହିଥିବା ଚର୍ଚ୍ଚା ହେଉଛି। ଆସିକା ବିଧାୟକ ବାଲି ମାଫିଆମାନଙ୍କୁ ବଟି ମାଗିବାର ଏକ ଅଡିଓ ଗତ କିଛି ଦିନ ପୂର୍ବେ ଭାଇରାଲ ହୋଇଥିଲା। ସେ ଅଡିଓର ତଦନ୍ତ ଭାର ଏବେ ଭିଜିଲାନ୍ସ ବିଭାଗର ନାଲି ଫିତା ତଳେ ରହିଥିବା ଚର୍ଚ୍ଚା ହେଉଛି। ସମ୍ରାଟକୁ ସତରେ କ'ଣ ଯୋଜନା ପ୍ରସ୍ତୁତ କରି ସେ ବ୍ୟବହାର କରୁଥିବା ମୋବାଇଲ ସାଙ୍ଗରେ ଉଠାଯିବ ନା ଭାଷଣବାଜି ଧୂଆଁବାଣ ବୋଲି ଚାରିଆଡ଼େ ଆଲୋଚନା ହେଉଛି। ସମ୍ରାଟର ମୋବାଇଲରେ ବହୁ ବଡ଼ ବଡ଼ ବାବୁମାନଙ୍କର ରହସ୍ୟ କଏଦ ହୋଇ ରହିଥିବା ଚର୍ଚ୍ଚା ହେଉଛି। ଦେଖାଯାଉ ସମ୍ରାଟ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି।